जय जगन्नाथ। ଆପଣ କେତେ ବର୍ଷ ହେଲା ଗ୍ୟାରେଜ କଲେଣି? ମୋର ଗ୍ୟାରେଜ ନାଇଁ, ମୁଁ ଟିକେ ରହୁଛି ସେମିତି ଆଉ। ଆଜ୍ଞା ମୁଁ ଏଇଠି ରହୁଛି, ତାପରେ ମୁଁ ଜୋମାଟୋ କାମ କରୁଛି ଆଉ। ଆଜ୍ଞା। ଜୋମାଟୋ କାମ କରୁଛି। ଆପଣ ଗାଡ଼ି ସ୍ପେୟାର ସବୁ କାମ କରୁଛନ୍ତି କି? ନାଇଁ ନାଇଁ, ମୋତେ ଏତେ ଜଣ ନାହିଁ, ଭାଇ ଜାଣିଛନ୍ତି, ମୁଁ ତ ଜାଣିନି। ଆଜ୍ଞା। ଆପଣଙ୍କ ନାଁଟା କ'ଣ ଭାଇ? ରାମଦାସ ରୁଙ୍ଗଡ଼ା। ଭାଇ ଜୟ ଜଗନ୍ନାଥ। ଜୟ ଆପଣମାନଙ୍କୁ ଭଲରେ ରଖନ୍ତୁ ଭାଇ। ଏମିତି ବହୁତ ପରିଶ୍ରମ କରୁଛନ୍ତି ଭାଇ ଆମର। ଆପଣ ଦେଖୁଛନ୍ତି ଏ ଜାଗାଟା କ'ଣ? ଆପୋଲୋ ହସ୍ପିଟାଲ ସାଇଡ଼ରେ ଭାଇ ଜଣ ପାଖକୁ ଆସିବେ। ବହୁ ଗାଡ଼ି ବି ଭାଇ ପ୍ରେସର ଦେଉଛନ୍ତି, ଦୁଇ ପଇସା ବି ରୋଜଗାର କରିପାରୁଛନ୍ତି। ଭାଇ ଆପଣ ଦେଖୁଥିଲେ ଆମେ ଅଛୁ ଆପୋଲୋ ହସ୍ପିଟାଲ ସାଇଟ୍। ବର୍ତ୍ତମାନ ବି ଭାଇ ଆମର କେତେ ପରିଶ୍ରମ କରି ଦେଖୁଛନ୍ତି, ପ୍ରେସର ସବୁ ଗାଡ଼ିରେ ବି ଦେଉଛନ୍ତି। ଦେଖୁଥିଲେ ଆପଣ ଏଇ ଗ୍ୟାରେଜଟା, ଆପଣମାନେ ଆସନ୍ତୁ। ଭାଇ ବି ଦୁଇ ପଇସା ରୋଜଗାର କରୁଛନ୍ତି କେତେ ମେହନତ କରିକି। ଜୟ ଜଗନ୍ନାଥ। ରହିଲି, ଆଗକୁ ଦେଖିବା। ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ।